ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ। ଏହି ଦିବସ ଉପଲକ୍ଷେ ତୁମମାନଙ୍କ ପାଇଁ ଏକ ସୁନ୍ଦର କବିତାଟିଏ ମୁଁ ନେଇ ଆସିଛି। ଏହାର ନାଁ ହେଉଛି ଜଳ ହିଁ ଜୀବନ। ତୁମେମାନେ ଏହି କବିତାଟିକୁ ପଢ଼ି ପ୍ରିପେୟାର ହେବ ଏବଂ ବିଶ୍ୱ ଜଳ ଦିବସ ଉପଲକ୍ଷେ କହିପାରିବ। ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଆମ ଜୀବନରେ ଜଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଳ ବିନା ଆମେ କେହି ବି ବଞ୍ଚିପାରିବାନି। ଜଳ ହିଁ ଆମ ଜୀବନ। ତେଣୁକରି କବିତାଟିଏ ପଢ଼ିନେବା। ପ୍ରକୃତି ମାର ଅମୂଲ୍ୟ ଦାନ, ଜଳ ଯେ ଅଟେ ଆମରି ଜୀବନ। ନଦୀ, ନାଳ ଆଉ ପୁଷ୍କରଣୀ କୂଳ, ସଭିଙ୍କୁ ଯିଏ ଦିଏ ଶାନ୍ତି ସୁଶୀତଳ। ବୁନ୍ଦାଏ ପାଣିରେ ଜୀବନ ହସଇ, ଧରିତ୍ରୀ ମାକୁ ସବୁଜ ରଖଇ। ବୃକ୍ଷ, ଲତା, ପଶୁ, ପକ୍ଷୀ ଆଉ ନର, ଜଳ ବିନା ସଭିଏଁ ଅଟନ୍ତି ଅଧା। ଜଳ ବିନା ସଭିଏଁ ଅଟନ୍ତି ଅଧା। ଆଜିର ମଣିଷ ଭୁଲିଯାଏ କଥା, ଜଳ ନଷ୍ଟ କରି ବଢ଼ାଏ ଯେ ବ୍ୟଥା। ପାଣି ଯଦି ଆଜି ସରିଯିବ ଭାଇ, କାଲିକୁ ଆମର ବଞ୍ଚିବା କାହିଁ? କାଲିକୁ ଆମର ବଞ୍ଚିବା କାହିଁ? ଆସ ଏହି ଦିନେ ନେବା ଏକ ଶପଥ, ସୁରକ୍ଷିତ ହେଉ ଜଳର ଏ ପଥ। ନଷ୍ଟ କରିବାନି ବୁନ୍ଦାଏ ବି ପାଣି, ସୁନ୍ଦର ହେବ ଆମ ଜିନ୍ଦେଗାନୀ, ସୁନ୍ଦର ହେବ ଆମ ଜିନ୍ଦେଗାନୀ। ଜଳ ସଂରକ୍ଷଣ କଲେ ଆଜି ଆମେ, ହସିବ ଏ ସଂସାର କାଲିର ସମୟେ। ଜଳ ହିଁ ଜୀବନ, ଜଳ ହିଁ ସାର, ଏହାକୁ ରଖିବା ସଦା ଶୁଦ୍ଧ ନିର୍ମଳ। ଏହାକୁ ରଖିବା ସଦା ଶୁଦ୍ଧ ନିର୍ମଳ। Thank you ପିଲାମାନେ। ପିଲାମାନେ, କବିତାଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.